ଗାଁରେ ହୋଇଛି ଅଣ୍ଡା ଦିଆ କୁକୁଡ଼ା ଫାର୍ମ। ଏହାର ରହିଛି ଦୈନିକ 50,000 ଅଣ୍ଡା ଉତ୍ପାଦନ କ୍ଷମତା। ଏଠାରେ ଏଭଳି ଉଦ୍ୟୋଗ ହେବା ଫଳରେ ଲୋକଙ୍କୁ ମିଳିଛି କାମ। ଦାଦନ ଶ୍ରମିକ ଭାବେ ପ୍ରବାସରେ ଖଟୁଥିବା ଲୋକେ ଗାଁ ପାଖରେ କାମ ପାଇଥିବାରୁ ଅଛନ୍ତି ଖୁସି। ଏଭଳି ଚିତ୍ର ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ କପିଲଭଟା ଗାଁରେ। ଭାଳୁମୁଣ୍ଡା ଗାଁର ଯୁବ ଉଦ୍ୟୋଗୀ ନଳିନ ମେହେର ପ୍ରଥମେ କରିଥିଲେ ବ୍ରଏଲର ଫାର୍ମ, ପରେ ସେ ଟିକେ ବଡ଼ ଆକାରରେ ଆରମ୍ଭ କରିଛନ୍ତି ଏହି ଫାର୍ମ। ନଳିନ କହନ୍ତି 2014ରୁ ଆରମ୍ଭ ଏହି କୁକୁଡ଼ା ଫାର୍ମ ଦେଇଛି 15 ପରିବାରର 60-70 ଲୋକଙ୍କୁ ଜୀବିକା। ଦୈନିକ ଏଠାରୁ 50,000 ଅଣ୍ଡା ଉତ୍ପାଦିତ ହେଉଥିବା ବେଳେ ଏହାକୁ କିଣି ନେଉଛନ୍ତି ଆଖପାଖ ବେପାରୀ। କିଣା ବିକାର ସମସ୍ୟା ନାହିଁ, କିନ୍ତୁ ସରକାର ଅଣ୍ଡା ଦର ସ୍ଥିର କରିବା ଅପରିହାର୍ଯ୍ୟ ହୋଇପଡ଼ିଛି। ଦେଖନ୍ତୁ, ବର୍ତ୍ତମାନ ଆମର ପାଖେ ଏବେ ତ ଡେଲି 50,000 ଅଣ୍ଡା ବାହାରୁଛି, ଆଉ ବଜାର ସୁବିଧା ବୋଲେ ଲୋକାଲ ମାର୍କେଟରେ ଭଲ ସ୍କୋପ୍ ଅଛି। ଏବେ ଯେମିତି ଅଙ୍ଗନବାଡ଼ି ସ୍କୁଲ ମାନଙ୍କେ ସପ୍ଲାଏ ହେଉଛି, ଲୋକାଲ ଟ୍ରେଡର ମାନେ ଆସିକରି ଅଣ୍ଡାଟାକେ ନେଉଛନ୍। ଟିକେ ଅସୁବିଧା ହେଉଛି କାରଣ ପଡ଼ୋଶୀ ରାଜ୍ୟରୁ କମ୍ ରେଟ୍ରେ କୋଲ୍ଡ ଷ୍ଟୋରେଜ୍ ଅଣ୍ଡା ଆସିକରି ମାନେ ଜାଗା ଜାଗା ସପ୍ଲାଏ ହେଇଯାଉଛି, ଯଦ୍ୱାରା କି ଆମ ମାର୍କେଟଟା ଟିକେ ପ୍ରଭାବ ପଡ଼ୁଛି। ଆଉ ତାର ତୁଳନାରେ ମାର୍କେଟରେ ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ, ଯାହା ହେଲେ ବି ଆମେ କମ୍ ଜାଗା କରି ମାର୍କେଟରେ ମ୍ୟାନେଜ୍ କରି ନେଉଛୁ। ଲୋକାଲ ଡିମାଣ୍ଡଟା ଅଛି, ଅଣ୍ଡାର ପୋଟେନ୍ସିଆଲିଟି ଦେଖିକରି ତା'ର ମାନେ ବେନିଫିଟ ବାବଦ ଆମକୁ ଆଇଡ଼ିଆ ଥିଲା। ଆମେ ଦେଖିଲୁ ଲୋକାଲ ମାର୍କେଟରେ ନେଇ ସେମିତି କିଛି ଫାର୍ମ ନେଇଥାଏ, ଆଉ ନିଜେ ଚିନ୍ତା କଲୁ କି ଚଲ ଲୋକାଲ ଅଣ୍ଡା ସପ୍ଲାଏ ବି ହେଇପାରିବା ଲୋକାଲ ଏରିଆରେ, ଆଉ ଲୋକ ବି କିଛି ଏମ୍ପ୍ଲୟମେଣ୍ଟ ପାଇବେ, ଆମେ ବି କିଛି ସେଥିରେ ଏନ୍ଗେଜ୍ ରହିବୁ ବୋଲିକି ଚିନ୍ତା କରି ଏଇଟା ତ ଫାର୍ମ ଲାଇନ୍ର ମାନେ ଏଗ୍ରି ଲାଇନ୍ର ବିଜନେସ୍ ଅଛି, ତ ସେଥିଲାଗି ଆମେ ଟିକେ ଅନୁପ୍ରାଣିତ ହେଇକରି କଲୁ। କୁକୁଡ଼ାଙ୍କ କଳରବରେ ମୁଖରିତ ଫାର୍ମ ଦେଖାଉଛି ଦାଦନ ଗଡ଼ରେ ଆଶାର ଆଲୋକ। ପେଟ ପୋଷିବା ପାଇଁ ଦାଦନ ଯାଉଥିବା କିଛି ପରିବାର ଏଠାରେ କାମ କରିବାର ସୁଯୋଗ ପାଇଛନ୍ତି। ବିଭିନ୍ନ କାମରେ ସେମାନଙ୍କୁ ନିୟୋଜିତ କରିଛନ୍ତି ନଳିନ। କିଏ କୁକୁଡ଼ାଙ୍କ ପାଇଁ ଆସିଥିବା ଦାନାକୁ ଟ୍ରକ୍ରୁ ଅନଲୋଡ୍ କରୁଛନ୍ତି, ତ ଆଉ କିଏ ମେସିନ୍ ଚଲାଇ ତିଆରି କରୁଛନ୍ତି କୁକୁଡ଼ାଙ୍କ ଆହାର। ଏଠାରେ ନିଯୁକ୍ତି ପାଇଛନ୍ତି ଅନେକ ମହିଳା। ଅଣ୍ଡା ସଂଗ୍ରହଠାରୁ ଆରମ୍ଭ କରି ଖାଦ୍ୟ ଦେବା ଯାଏଁ ସମସ୍ତଙ୍କ ରହୁଛି ସମ୍ପୃକ୍ତି। ଆଗରୁ 6 ମାସ ଘରେ ବସି ରହିଥିଲୁ, ଏବେ ଏଠାରେ ବର୍ଷ ସାରା କାମ କରି ପରିବାରକୁ ଖୁସିରେ ପ୍ରତିପାଳିତ କରୁଛୁ ବୋଲି କହିଛନ୍ତି ନିୟୋଜିତ ଶ୍ରମିକ। ସ୍ଥାନୀୟ କ୍ଷୁଦ୍ର ବ୍ୟବସାୟୀ ଓ ଦାଦନ ଶ୍ରମିକଙ୍କୁ ନିୟୋଜିତ ଦିଗରେ ଏହି ଫାର୍ମ ସହାୟକ ହୋଇଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଆଜ୍ଞା, ଏନେ ଆମେ 6 ମାସ ତକ ଆମର ଘରେ ରହୁଥିନୁ, ଅଛନ୍ ଇନିକେ ସୁବିଧା ହେଲା ଫାର୍ମ ଗୋଟେ ଖୋଲିଲେ ଆମର ଭାଲୁମୁଡ଼ା ଏଇଟା କବଲାଫଟା ତରଫରୁ ପାଖେ ଏନେ ସାମ୍ନାରେ, ତ ଏଇଟା ଆମେ ଇନିକେ 2 ପଇସା କମଉଛୁଁ, ତ ଆରାମସେ ଆମର ପରିବାର ସୁଖ ଶାନ୍ତିତି ରହୁଛୁଁ। ଆମର ମାଲିକ 2 ପଇସା ପାଉଛନ୍, ଆମେ ବି 2 ପଇସା ପାଉଛୁଁ। ମୁଇଁ ତ ବାହାରକେ ଯାଉଥିନି ଆଜ୍ଞା, ତାପରେ ଇହାଦେ ନେଇ ଯିବାର ନ, ତାପରେ ଇନେ କାମ ଧାମ ଟିକେ ମିଳିଲା ଯେ ମୁଇଁ ରହିଯାଇଛେ ଏ ପୋଲଟ୍ରି ଫାର୍ମ ନିଶାନୀରେ, ଆଉ ବାହାରକେ ଯିବାରଟା ତ ତାର ମାନେ ନେଇ ଯିବାର ନ, ଇହାଦେ ଇନେ କାମ କୁମା ମିଳିଲା ରହିଯାଇଛେ। ଯାହା ବି ହଉ, ଆମର କପିଲାଭଟା ଗାଁରେ ଭାଲୁମୁଡ଼ାର ଜଣେ କୃଷକ ନଳିନ ମେହେର କୁକୁଡ଼ା ଫାର୍ମ ଗୋଟେ କରିଛନ୍। ସେ କୁକୁଡ଼ା ଫାର୍ମ ଦ୍ୱାରା 15ଟା ପରିବାରର ପାଖାପାଖି 70-80 ଲୋକ ଉପକୃତ ହେଉଛନ୍ କର୍ମ କରିକରି। ଭାଲୁମୁଣ୍ଡା ଗାଁର ନଳିନ ମେହେର ଦେଇଛନ୍ତି ନିଶାନୀ କୁକୁଡ଼ା ଫାର୍ମ, ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ 15 ପରିବାରକୁ ଦେଇଛନ୍ତି ଆତ୍ମନିର୍ଭରଶୀଳ। ସେମାନେ ବର୍ତ୍ତମାନ ହସ ଖୁସିରେ ଜୀବନ ଜିଉଛନ୍ତି। ଦିନ ଥିଲା ସେମାନେ ବାହାର ରାଜ୍ୟକୁ ପେଟ ପାଟଣା ପାଇଁ ଯାଉଥିଲେ, କିନ୍ତୁ ବର୍ତ୍ତମାନ ନିଜ ଅଞ୍ଚଳରେ ରହି କାମ କରି 2 ପଇସା ରୋଜଗାର କରୁଛନ୍ତି। କଣ୍ଟାମାଞ୍ଜିରୁ ହୁଲେଶ୍ୱର ହଂସ, ଅର୍ଗସ୍ ନ୍ୟୁଜ୍।